ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ସୀମାଞ୍ଚଳ। ତ ଦର୍ଶନକୁ ତ ମୋବାଇଲ ଏଲାଉ ନାହିଁ, ସେଥିଲାଗି ମୋବାଇଲ ଆମେ ରଖିକି ଯାଇଥିଲୁ ହେରି ଆମର ଲଗେଜ୍ ରୁମ୍ ପାଖରେ। ତ ସେଠି ଏବେ ଦର୍ଶନ ସରିକି ଆସିଲୁ। ଆଉ ବର୍ତ୍ତମାନକୁ ମୋର ତ ଚୁଟି କାଟି ଦେଇଛି, ମୁଁ ଟକଲୁ ହେଇଯାଇଛି। ଆଉ ଦେଖିଦିଅନ୍ତୁ ଏଇଠିର ସୀମାଞ୍ଚଳଙ୍କ ଦୃଶ୍ୟ। ବହୁତ ମାନେ ଗୋଟେ 7 ବର୍ଷ ତଳେ ଆସିଥିଲି, ଏବେ 7 ବର୍ଷ ପରେ ଆସୁଛି। ମାନେ ବହୁତ ସୀମାଞ୍ଚଳଟା ବହୁତ ପରିବର୍ତ୍ତନ ହେଇଯାଇଛି। ଆଉ ଏଠି ଟୋଟାଲି ମୁଁ ଚିହ୍ନି ପାରିଲିନି ଯେତେବେଳେ ଆସିଥିଲି। ମାନେ ସୀମାଞ୍ଚଳଟା ଗୋଟେ ଟୋଟାଲି କିଛି ଏତେ ମାନେ ଏବେ ଯେତିକି ଏତି ହେଇ ଯେଉଁ ପ୍ରକାର ହେଇଛି, ସେତିକି ହେଇନଥିଲା। ଏବେ ବହୁତ ମାନେ ନୂଆ ନୂଆ ଘର ଆଉ ମନ୍ଦିର, ନୂଆ ବିଲ୍ଡିଂ, ମାନେ ଯେଉଁ ପ୍ରକାର ମିଡ଼ିୟମ୍ ଷ୍ଟାଇଲରେ ଯେଉଁ ପ୍ରକାର ହେଇଛି, ମାନେ କହିବାକୁ ଗଲେ ସତରେ ବହୁତ ବହୁତ ବଢ଼ିଆ। ବହୁତ ମାନେ ଆଗ ପ୍ରତି ବହୁତ ଡେଭଲପମେଣ୍ଟ ହେଇଯାଇଛି ଆଉ ଏବେ ବହୁତ ଖୁସି ଲାଗୁଛି। ଆଉ ଆମକୁ ଏଠି ଆଗେ କ'ଣ ଯେ ଦର୍ଶନ ଲାଗିବା ପାଇଁ ସେମିତି କିଛି ଟିକଟ ଫିକଟ ନଥାଇ, ତ ଏବେ ଟିକଟର ସୁବିଧା ଅଛି। କ'ଣ ଅଛି ନା ମାନେ ଫ୍ରି ଟିକଟ ଅଛି ଆଉ ପଇସା ଦେଇକି ବି ଦର୍ଶନ କରି ହେଉଛି। ମହାପ୍ରଭୁଙ୍କୁ ଜଲ୍ଦି ଦର୍ଶନ ମିଳିଯାଉଛି ଯଦି କାଟିଛନ୍ତି। ତିନିଟା ପଇସା ଟିକଟ ତିନିଟା ଅଛି। ଗୋଟେ ହେଲା 100 ଟଙ୍କିଆ ଗୋଟେ ଟିକଟ ଅଛି, ଆଉ ଗୋଟେ 300 ଟଙ୍କିଆ, ଆଉ ଗୋଟେ 500 ଟଙ୍କିଆ। ତ ମୁଁ 100 ଟଙ୍କିଆ ଟିକଟ କାଟିଥିଲି। ତ ଗୋଟେ ପ୍ରାୟ ଗୋଟେ ଅଧଘଣ୍ଟାଟି, ଅଧଘଣ୍ଟାଟା ଭିତରେ ମୁଁ ଦର୍ଶନ ସାରିକି ପଳେଇ ଆସିଲି। ଆସିଲା ପରେ ଫ୍ରିରେ ଭୋଗ ବି ମିଳୁଛି। ଆଉ ଭୋଗ ଖାଇସାରିଲା ପରେ ବାହାରକୁ ଆସିଲା ପରେ ସେଠି ଗୋଟେ ପ୍ରସାଦ କେନ୍ଦ୍ର ଅଛି, ସେଇଠି ପ୍ରସାଦ ବି ଅଛି। ସେଇ ପ୍ରସାଦ ଗୋଟେ ମାନେ ଲଡ଼ୁ ଅଛି ଆଉ ପଲଉ ଅଛି। ପଲଉଟା 10 ଟଙ୍କା ପ୍ୟାକେଟ୍ ଆଉ ଲଡ଼ୁଟା 15 ଟଙ୍କା। ତ ଏଠି ଯେତେ ଚାହିଁବ ଯେତିକି ପ୍ରସାଦ ନେଇପାରିବ, ତ ସେ ଏଇଠି ପୁରା ଆଭେଲେବଲ୍ ଅଛି। ସେମିତି କିଛି ମନା କରିବାକୁ କିଏ ମନା କରିବେନି। ଆଉ ଏଇଠିର ଦୃଶ୍ୟଟା ମୁଁ ଦେଖାଇ ଦେଉଛି, ବହୁତ ସୁନ୍ଦର ହେଇଛି। ମୁଁ ମାନେ ସବୁ ଚାରିଆଡ଼େ ତ ବୁଲିକି ଦେଖାଇ ପାରିବିନି, କାହିଁକି ନା ମୋବାଇଲ ଏଠି ମୋବାଇଲ ଟିକେ ଏଲାଉ ମନା, ଏଲାଉ କରୁନାହାନ୍ତି। ସେଥିଯୋଗୁଁ ବୋଲି ମୁଁ ଟିକେ ଏଇଠିର ଦୃଶ୍ୟଟା ଟିକେ ବୁଲେଇକି ଦେଖିଦେଉଛି। ଏହା ଦେଖନ୍ତୁ ମନ୍ଦିରର। ଦେଖନ୍ତୁ, ଇଏ ହେଲା ଚାରିଆଡ଼ର ଦୃଶ୍ୟ ଦେଖ। ଦଉଛି ନା ନାଇଁ? ଇଏ ଆମର ଟକଲୁ ସାନ, ମାନେ ମାମୁଁର ପୁଅ। ଆକୁ ବି ଧରିକି ଆସିଛି ହେରି। ହାଇ କରିଦିଅ। ହାଏ। ହଁ, ଯଦି ମୋର ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଟାଟା, ଜୟ ଶିବ।